ଯାଇଛନ୍ତି। ତଥାପି ତଥାପି ମୋ ଭୀମର କିଛି ଖବର ନାହିଁ। ଭୀମ କୋଉଠି ଭୀମ? ତୁ କୋଉଠି? প্রণিপাত অগ্রজ। অগ্রজ ଆଉ ଭୀମ ଭାଇଙ୍କୁ ପାଇବା ନାହିଁ। ମୁଁ ସମସ୍ତ ରାଜ୍ୟଟିକୁ ନିରୀକ୍ଷଣ କରିଥିଲି, ତଥାପି ଭାଇଙ୍କ ସମ୍ବାଦ ପାଉନାହିଁ। ଅଗ୍ରଜ ଫେରି ଆସିଛନ୍ତି ଭାଇ। ତୁ ସତ କହୁଛୁ ସହଦେବ? ଆମର ଫେରି ଆସିଛି। ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଷୟରୁ କହି ଯମୁନାକୁ ଫିଙ୍ଗି ଦେଇଥିଲେ। ନାଗକନ୍ୟା ବେଲଣା ବାଳି ଭାଇକୁ ବଞ୍ଚାଇ ରଖିଥିଲେ। ବେଲଣା ବାଳିକୁ ବିବାହ କରି ଆମକୁ ଦେଖା କରିବାକୁ ଆସୁଛନ୍ତି। ଅର୍ଜୁନ ଭାଇ ସହଦେବ, ଚାଲ ଭାଇ ଭୀମକୁ ଥରେ ପାଖରେ ପାଇ ତାକୁ ସ୍ନେହରେ ଆଲିଙ୍ଗନ କରିବା। ଆଉ ମଜା କଥା ତୁମେ ଦୁଇ ଜଣ ଜାଣିଛ କଣ ଭାଇ? ଆରେ ପାଣ୍ଡବ ଆସୁର ହସ୍ତିନାନଗରୀରେ ପଶି ବହୁତ ବଡ଼ ଦୁର୍ଗତି କରୁଛି। ଦ୍ରୋଣାଚାର୍ଯ୍ୟ ସମସ୍ତ ସପ୍ତରଥୀ ଏବେ ବନ୍ଦୀ ଅବସ୍ଥାରେ। ସର୍ବନାଶ। ଅର୍ଜୁନ ଭାଇ ସହଦେବ, ଆରେ କୌରବ ମାନଙ୍କୁ ଏ ମହାବଳ ବିପଦରୁ ଉଦ୍ଧାର କରିବା ଆମର କର୍ତ୍ତବ୍ୟ। ଯେତେ ଯାହା ହେଲେ ବି ସେମାନେ ପରା ଆମ ଭାଇ। ଅଗ୍ରଜ ନା ଭାଇ, ଯେ ପରର ମନ୍ଦ ବାଜୁଛି ଭଗବାନ ସେମାନଙ୍କର ମନ୍ଦ ଚିନ୍ତା କରନ୍ତି। ଭଲ ହୋଇଛି, ଖୁବ୍ ଭଲ ହୋଇଛି। ମରନ୍ତୁ ସେମାନେ, ଆମର ପଥ ନିଶ୍ଚିତ ଏକ ହେବ। ଭୁଲ ବୁଝି ଅବାଟରେ ଚାଲ ନାହିଁ ଭାଇ। ଭାଇ ଭଗାରୀ ସତ, କିନ୍ତୁ ସମସ୍ତେ ବଞ୍ଚି ରହିବାଟା ହିଁ ଭଲ। ଭୀମସେନ
ମାଡ଼ି ଆସିଛି ଭାଇ। ସେମାନେ ସମସ୍ତେ ଏବେ ରାକ୍ଷସ ହସ୍ତରେ ବନ୍ଦୀ। ବେଶ ଚମତ୍କାର। ଏସବୁ ଭଗବାନଙ୍କ ବିଚାର। ଅଗ୍ରଜ ଜ୍ୟେଷ୍ଠ କହୁଛନ୍ତି ମୋତେ କନ୍ୟାବାସୁର ସହିତ ଯୁଦ୍ଧ କରି ଦୁର୍ଯ୍ୟୋଧନର 100 ଭାଇଙ୍କୁ ମୁକ୍ତି ଦେବା ପାଇଁ। ସେଗୁଡ଼ା ବି ହୋଇପାରିବ ନାହିଁ। ଭାଇଙ୍କୁ ଯଦି ଇଚ୍ଛା, ସେମାନେ ନିଜକୁ ବଞ୍ଚାନ୍ତୁ। ବୁଝ ନାହିଁ ଭୀମସେନ? ବୁଝିଲେ? ବୁଝିଲେ? ଆଉ ବୁଝେଇବାକୁ କୁହଲେ ଖାଦ୍ୟ ବିଷ ଦେଇ ମାରିଥିଲେ। ମୋ ହୃଦୟରେ ପଞ୍ଚାଶ ତୁମକୁ ଦେଖିପାରିଲି ଭାଇ। ମୋ ହୃଦୟରେ ଏଇ ଛାଡ଼ି ନିଆଁ ଜଳୁଛି। ମୁଁ ଚାହେଁ ମଧୁହେଞ୍ଚରେ ପ୍ରଦୂଷ। ଭୀମ, ତୁ ମୋ କଥା ଶୁଣିବୁ ନାହିଁ? କିନ୍ତୁ ରଖିବା କଥା କହିଲେ ମାରିବୁ ନାହିଁ। ଆରେ କୌରବ ମାନଙ୍କୁ ଏମିତି ମରାହୁଆ ଅବସ୍ଥାରେ ଛାଡ଼ିଦେଲେ ତୁମେ କଣ ଶାନ୍ତିରେ ରହିପାରିବ? ବରଂ ଲୋକମାନେ ତୁମକୁ ଘୃଣା କରିବେ। ତୁମେ ଯଦି ତୁମ ବାହୁବଳରେ ରାକ୍ଷସକୁ ବଧ କରିପାରିବ, ତାହେଲେ ଯାଇ ଏ ସାରା ଦୁନିଆଟା ତୁମ ନାମ ଧରି ଭୀମ ଭୀମ ବୋଲି ପ୍ରଚାର କରିବ। ଏଥର କହ ଭୀମ, ତୁ ମୋ କଥା ଶୁଣିବୁ କି ନାହିଁ? ମୁଁ ତତେ ଆଉ କିଛି କହିବି ନାହିଁ। କଣ କହୁଛ ଅର୍ଜୁନ? ଅଗ୍ରଜ ଜ୍ୟେଷ୍ଠ ଯାହା କହୁଛନ୍ତି ଆମେ 4 ଭାଇ ତାହା ମାନି ନେବା ଉଚିତ। ନା ଭାଇ, ମୁଁ ତୁମମାନଙ୍କୁ ଏମିତି ଏକୁଟିଆ ଯୁଦ୍ଧ କ୍ଷେତ୍ରକୁ ଛାଡ଼ି ପାରିବି ନାହିଁ। ବରଂ ମୁଁ ତୁମମାନଙ୍କ ସହିତ ଯୁଦ୍ଧ କ୍ଷେତ୍ରକୁ ଯିବି ଆଉ ଯୁଦ୍ଧରେ ତୁମମାନଙ୍କୁ ସାହାଯ୍ୟ କରିବି। ତେବେ ଚାଲ